ସ୍ୱାଗତ ଏ ଭିଡ଼ିଓକୁ। ଆଜି ଆମେ ଦେଖିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ସଂସ୍କୃତ ବିଷୟ, କ୍ଲାସ୍ ସପ୍ତମ। ତ ଚାଲନ୍ତୁ ଦେଖିବା। ଏଠି ଚିତ୍ର ଦିଆହେଇଛି, ନିଜ ମାତୃଭାଷା କିମ୍ବା ଦେବନାଗରୀ ଅକ୍ଷରରେ ଉତ୍ତର ଲେଖିବ। ହେଲା ତ, ଏଇଟା ଲେଖିବା। ପ୍ରଥମ ଚିତ୍ର, ଚିତ୍ର ଦୃଷ୍ଟ୍ୱା ନାମ ଲିଖତଃ। ଚିତ୍ରଟିକୁ ଦେଖି ଆମେ ନାମ ଲେଖିବା। ଚିତ୍ରରେ କ'ଣ ନା ଉଙ୍ଗୁଲି, ଆମେ ତାକୁ ଉଙ୍ଗୁଲି ଲେଖିବା। ଏଇଟା କ'ଣ ନା ଅଙ୍କନୀ। ଏଇ ଲୋକଟାକୁ ଦେଖିକି ଆମେ କ'ଣ କ'ଣ ବିକ୍ରେତା। କ'ଣ କରୁଛି ନା ବିକ୍ରେତା, ବିକୁଛି। ଏଇଟା କ'ଣ ନା ହାଡ଼, ତ ୟାକୁ କ'ଣ ଲେଖିବା? ଅସ୍ଥି। ନେକ୍ସଟ ଦେଖିବା ଆମେ, ଅକ୍ଷରାଣାମ ମିଳନ ତ୍ରୟାଣାମ ଏବ ଶୁଦ୍ଧ ଶୁଦ୍ଧ ଲିଖତ। ଶୁଦ୍ଧ ପଦଟି ଲେଖିବା ଆମେ। ତ କ'ଣ ହେବ? ଏଇ ପ୍ରଥମଟା କ'ଣ ହେବ ନା ପଶ୍ଚାତ୍। ତାକୁ ପଶ୍ଚାତ୍ ଲେଖିବା, ଓଡ଼ିଆରେ ଲେଖିଲେ ପଶ୍ଚାତ୍। ସମୟ ଗ ଦେଖିବା ତ ତା ସ ବି, ତାର କ'ଣ ହେବ? ସବିତା। ଏଇଟା ହେବ ବିପଣୀ, ବିପଣୀ ଲେଖିବା। ଦେନ୍ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖିବା। 3 ନମ୍ବର କ'ଣ ଅଛି ନା ପ୍ରଥମଥିରେ ଅଛି, ସହ ଭଗିନ୍ୟା ସହ ଗଚ୍ଛତି। ସେ ଭଉଣୀ ସହିତ ଯାଉଛି। ତାର ଓଡ଼ିଆ ଲେଖିବାର ଆମର ଅଛି, ସେ ଭଉଣୀ ସହିତ ଯାଉଛି। ଖ ଦେଖିବା, ହୃଦୟ ବୃକ୍ଷସ୍ୟ କଟରେ ଅସ୍ତି। ହୃଦୟ ଗଛର କୋରଡ଼ରେ ଅଛି। 2 ନମ୍ବରଟା ଲେଖିବ, ହୃଦୟ ବୃକ୍ଷର କୋରଡ଼ରେ ଅଛି। ବାଲିକାः ବାଟିକାୟାಂ ଭ୍ରମନ୍ତି। ଝିଅମାନେ ବଗିଚାରେ ବୁଲୁଛନ୍ତି। ଝିଅମାନେ ବଗିଚାରେ ବୁଲୁଛନ୍ତି। ହରିः ଦରିଦ୍ରାୟ ଧନಂ ବିତରତି। ହରି ଗରିବମାନଙ୍କୁ ଧନ ଦେଉଛି। ଶିଶୁଃ ହସ୍ତେନ ଖାଦତି। ଶିଶୁଟି ହାତରେ ଖାଉଛି। ଏହା ଗଲା 3 ନମ୍ବର। ଦେଖିବା ନେକ୍ସଟ ଆମେ 4 ନମ୍ବର। 4 ନମ୍ବର କ'ଣ? ସଂସ୍କୃତ ଭାଷାୟା ଅନୁବାଦମ କରୁତୁ। ସଂସ୍କୃତ ଭାଷାରେ ଏହାକୁ ଅନୁବାଦ କରିବା। ସମାଜରେ ସମାଜେ ଲେଖିଦେବା। ତାକୁ କ'ଣ ଲେଖିବା ନା ସମାଜେ। ଦେନ୍ ତ୍ୟାଗ କରି କ'ଣ ହେବ? ତ୍ୟକ୍ତ୍ୱା, ତ୍ୟକ୍ତ୍ୱା କରିଦେବା ତାକୁ। ବିହାର ବହିର କ'ଣ ହେବ ନା ବହିର ପୁସ୍ତକସ୍ୟ, ପୁସ୍ତକସ୍ୟ, ପୁସ୍ତକସ୍ୟ ଲେଖିଦେବା। ଦେଖିବା ନେକ୍ସଟ ଆମେ 5 ନମ୍ବର ଦେଖିବା। 5 ନମ୍ବର କ'ଣ ଅଛି? ରେଖାଙ୍କିତ ପଦାନାಂ ସଂଶୋଧନ କୃତ୍ୱା ବାକ୍ୟ ଲିଖତ। ଏତସ୍ୟ ଗାୟକ ସ୍ୱର ମଧୁର। ଏତସ୍ୟ ଗାୟକସ୍ୟ ହେବା, ଏଇଟା ଗାୟକସ୍ୟ କରିଦେମା। ଏତସ୍ୟ ଓଡ଼ିଆରେ ଲେଖିବ, ଏତସ୍ୟ ଗାୟକସ୍ୟ, ଏଇ ଜାଗାରେ ଗାୟକସ୍ୟ କରିଦେବା, ସ୍ୱର ମଧୁର। ନେକ୍ସଟ ଦେଖିବା ଖ ଦେଖିବା ଆମେ, କ'ଣ ଅଛି ନା ବାଲିକାः ତତ୍ କୁସୁମମ୍ ଆନୟତି। ବାଲିକା ତତ୍ କୁସୁମମ୍ ଆନୟତି। ଆନୟନ୍ତି ଯେନ୍ ଅଛି, ଆନୟତି ହେବା ଏଠାରେ। ବୟମ୍ ରୋଟିକାମ୍ ଖାଦାମି। ବୟମ୍ ଜାଗାରେ କ'ଣ ହେବ ପିଲେ? ଅହମ୍ ରୋଟିକା ଖାଦାମି। ନେକ୍ସଟ ଦେଖିବା ଆମେ, ଗୀତା ଲେଖନୀ ଲେଖତି। କ'ଣ ହେବା? ଲେଖନ୍ୟା। ଏଥିରେ କ'ଣ ହେବ? ଲେଖନ୍ୟା ହେଇଯିବ। କ'ଣ ନମ୍ବର, ଏଷଃ ମାଲା ଅସ୍ତି। ଏଷ ମାଲା, ମାଲା ଯେହେତୁ ସ୍ତ୍ରୀଲିଙ୍ଗ, ତ ଏଇଟା ଏଷା ମାଳା ହେଇଯିବ। ହେଲା। ମାତୃଭାଷାୟାं ପଞ୍ଚାଭିः ବାକ୍ୟୋः ଅର୍ଥ ଲିଖତଃ। ଏହାର ଉତ୍ତର କ'ଣ ହେବ ପିଲାମାନେ, ମୁଁ କହିଦେଉଛି। ଏ ତୁମେ, ବିଦ୍ୟା ଦୟାତି ବିନୟ, ବିନୟ ଜାତି ପାତ୍ରତାମ, ପାତ୍ରତାମ ଧନମାପ୍ନୋତି, ଧନା ଧର୍ମ ତତ ସୁଖ। ବିଦ୍ୟା ବିନୟ ପ୍ରଦାନ କରେ, ବିନୟ ଭାବକୁ ଯୋଗ୍ୟତା ଲାଭ କରିଥାଏ, ଯୋଗ୍ୟତା ହେତୁ ଧନ ଲାଭ କରିହୁଏ, ଧନର ଉପଯୋଗ ଦ୍ୱାରା ଧର୍ମ ଅର୍ଜନ କରିହୁଏ, ଏହି ଧର୍ମରୁ ସୁଖ ଲାଭ କରାହୋଇଥାଏ। ବିଦ୍ୟା ସମସ୍ତଙ୍କୁ ସୁଖର, ବିଦ୍ୟା ହେଉଛି ସମସ୍ତ ସୁଖର ମୂଳ କାରଣ, ତେଣୁ ବିଦ୍ୟାକୁ ସମସ୍ତେ ଆୟତ୍ତ କରିବା ଉଚିତ। ଏହି ଶ୍ଲୋକର ଅର୍ଥ ଏଇଟା ହେବ। ଦେନ୍ ଦେଖିବା ଆମର 7 ନମ୍ବର। 7 ନମ୍ବର କ ସ୍ତମ୍ଭ ମିଲନ, ସ୍ତମ୍ଭ ମିଲନ, ଯେଉଁଟା କ ସ୍ତମ୍ଭ ଖ ସ୍ତମ୍ଭ ଅଛି ତାକୁ ଆମେ ମିଲନ କରିବା। ତ ସିକ୍ତମ ତ୍ରିଶତ 30 ଏଇଟା ହେବ। ତାନି ପୁଷ୍ପାଣି, କେଉଁଟା? ତାନି ପୁଷ୍ପାଣି। ସତ୍ୟମ ବଦାମି, ଏଇଟା ହେଇଯିବ। ହେଲା, ନେକ୍ସଟ ଦେଖିବା ଆମେ 8 ନମ୍ବର। ଉପଯୁକ୍ତ ପଦം ଚିତ୍ୱା ପୂର୍ଣ୍ଣବାକ୍ୟେନ ଉତ୍ତର ଲିଖତ। ହସ୍ତସ୍ୟ ଭୂଷଣಂ କିମ୍? ହସ୍ତସ୍ୟ ଭୂଷଣಂ ଦାନମ୍। ଜମ୍ବୁବୃକ୍ଷ କୁତ୍ର ଆସୀତ୍? ନଦୀ ତୀରେ, ନଦୀ ତୀରେ। ବିବେକାନନ୍ଦಂ କିମ୍ ଖାଦତି? ନିରାମିଷ। मूलिका कुत्र अस्ति? मूलिका कुत्र अस्ति? ବନେ। ଦେନ୍ ଦେଖିବା ଆମେ 9 ନମ୍ବରଟା ଦେଖିବା। 9 ନମ୍ବର ତ୍ରୀଣି ବାକ୍ୟାଣି ରଚୟତ, 3 ଗୋଟି ବାକ୍ୟ ଗୁଡ଼ିକ ରଚନା କରିବା। ସର୍ବେ, ସର୍ବେ ଭାରତୀୟା, ସର୍ବେ ଭାରତୀୟା ଶାନ୍ତି ଲଗେଇକି ଆମେ ବାକ୍ୟ ରଚନା କରିବା। ବିଦ୍ୟାଳයේ ଛାତ୍ରାः ସନ୍ତି। ପଶ୍ୟତି, ବାଳକः ଚଳଚ୍ଚିତ୍ରं ପଶ୍ୟତି। ସହ, ରାମ ସହ ଗୋପାଳ ଗଚ୍ଛତି। ଏହିପରି ହେଇଗଲା 9 ନମ୍ବର। ଦେନ୍ ଦେଖି ନେକ୍ସଟ ଦେଖିବା ଆମେ 10 ନମ୍ବର। କ୍ରିୟାପଦାନି ଚିତ୍ୱା କୋଷ୍ଠେ ଲିଖତ। ପଠତ, ଅଧ, ଅବସତ, ପରିତଃ, ଦଦାତି, ପ୍ରକୋଷ୍ଠେ। ହେଲା, କ୍ରିୟାପଦାନି କେଉଁଟା ଗୋଟିଏ ଲେଖିବା? ପହିଲା ହେଲା ପଠତଃ, ଅବସତ, ଆଉ ଗୋଟେ ଦଦାତି। ଏଇଟା ଗୋଟେ କ୍ରିୟାଯୁକ୍ତ ପଦ ଗୁଡ଼ିକ ହେଲା। ନେକ୍ସଟ ଦେଖିବା 11 ନମ୍ବର। ଏକେନ ପଦିନ ଉତ୍ତର ଲିଖିତ, ଗୋଟିଏ ପଦରେ ଉତ୍ତର ଲେଖ। ତ କ'ଣ ହେବ? ୟ ପିତା ନ ପାଠୟତି ସହ କହ ଭବତି? ବେରି, ବେରି ହେଇଯିବ। କାତରଃ ଯୁଦ୍ଧେ କିಂ କରୋତି? ପଲାୟତି, କାତର ପଲାୟତି। ବୃକ୍ଷସ୍ୟ ଉପରି କହ ଝଟତି ଗଚ୍ଛତି? ବାନରଃ, ବାନର ହେଇଯିବ। ବିବେକାନନ୍ଦ ବାଲ୍ୟେ କୀଦୃଶ ଆସୀତ୍? ସାହସୀ। କ'ଣ ହେଇଯିବ ନା ସାହସୀ।